ଲୁଚିକି କାନ୍ଦୁ ହୋଇଥିଲା ଆଜ୍ଞା ଲୁଚିକି କାନ୍ଦୁ ନା ସମସ୍ତଙ୍କୁ ସମସ୍ତଙ୍କୁ ଅଛି ସମସ୍ତଙ୍କୁ ଏ ଅନୁଭବର ଟିକେ ସେକେଣ୍ଡ ବାର୍ଥଡେ ବଢିଆ ହେଇଛି ବଢିଆ ମୁଭି 9/10 ବଢିଆ ବଢିଆ ଆଉ ଯେଉଁମାନେ ଅଛନ୍ତି ବଢିଆ ଲାଗିଛି ବଢିଆ ଲାଗିଛି ବଢିଆ ଲାଗିଲା ସୂର୍ଯ୍ୟମୟୀ ଆଉ ଅନୁଭବଙ୍କ ଯୋଡ଼ି ଭଲ ଅଛି ବେଷ୍ଟ ଆଉଟଷ୍ଟାଣ୍ଡିଂ ଭାଇ ସେକେଣ୍ଡ ହାଫ୍ଟା ବଢିଆ ହେଇଛି ଆଉ କ୍ଲାଇମାକ୍ସଟା ଅଲଗା ପ୍ରକାର ହେଇଛି ଫ୍ୟାନ୍ ଭାଇ ଅନୁଭବ ଫ୍ୟାନ୍ ଲୁଚିକି ଲୁଚିକି କାନ୍ଦୁ ହୋଇଥିଲା ଆଜ୍ଞା ଲୁଚିକି କାନ୍ଦୁ ନା ସମସ୍ତଙ୍କୁ ସମସ୍ତଙ୍କୁ ଅଛି ସମସ୍ତଙ୍କୁ ଏ ଅନୁଭବର ଟିକେ ସେକେଣ୍ଡ ବାର୍ଥଡେ ସେକେଣ୍ଡ ବାର୍ଥକୁ ଅପେକ୍ଷା ଭାଇ ଅନୁଭବ ଭାଇ ଜୟ ଜୟ ଜଗନ୍ନାଥ ଭଲ ଲାଗିଲା କର୍ମ ଆଜ୍ଞା ବହୁତ ଭଲ ଲାଗିଲା ବେଷ୍ଟ ବହୁତ ଭଲ ଲାଗୁଛି କେତେ ସେଟା ତ ସତ କଥା ବହୁତ ଭଲ ଲାଗୁଛି ସେମିତି ସମସ୍ତଙ୍କୁ କହିବ ସମସ୍ତଙ୍କୁ କହିବନି କାହା ସିନ୍ ବେଶୀ ଭଲ ସମସ୍ତେ ସମାନ ସେଇ ତ ରେଷ୍ଟୁରାଣ୍ଟ ଷ୍ଟ୍ରାଇକ୍ ବ୍ୟାକ୍ ସମସ୍ତଙ୍କୁ କର୍ମର ଫଳ ମିଳିବା ଦରକାର ନିହାତି ଭାବରେ ଏଭରେଜ୍ ଏଭରେଜ୍ ଅଛି ଚଳିବ ହଁ ଭଲ ଲାଗିଲା ସବୁକିଛି ତାଙ୍କର ଠିକ୍ଠାକ୍ ଅଛି ଡାଇଲଗ୍ ଯେଉଁ ଇଏ ସବୁକିଛି ବେଟର୍ ଅଛି କିନ୍ତୁ ଟିକେ ବୋରିଂ ଲାଗୁଛି ମଝିରେ ବୋରିଂ ଲାଗିଲା କି ଜଏଣ୍ଟ ହେଇଛି କେଉଁଟା କିଛି ବୁଝି ହେଉନି କିନ୍ତୁ ଯୋଡ଼ିଲା ବେଳକୁ ଆମେ କିଛିଟା ବୁଝିପାରିଲୁନି ଯିଏ ଫାଷ୍ଟ ମଲା ତା'ର କର୍ମ କ'ଣ ଥିଲା ମିଳିବା ଦରକାର ଏଇଟା ଆକ୍ଚୁଆଲି ସତ କଥା ଯିଏ ଯାହା କରିବ ତାକୁ ରେଜଲ୍ଟ ମିଳିବା ଦରକାର ସିଏ ବି ଜାଣିବା ଦରକାର ଇନଷ୍ଟାଣ୍ଟ ଯଦି ଏବେ କଲା ଠିକ୍ ତା'ର ମାସେ ଦୁଇ ମାସ ଭିତରେ ତାକୁ ଯଦି ମିଳିଯାଆନ୍ତା ସେ ଜାଣିପାରନ୍ତା ଆଉ ତାପରେ ସେ ଆଉ ସେ କର୍ମ କୌଣସି ଗୋଟେ ଭୁଲ କରିବାକୁ ଭାବନ୍ତା ବୁଝିଲେ ମୋତେ ଅନୁଭବଙ୍କ ଆକ୍ସନ୍ ବହୁତ ବଢ଼ିଆ ଲାଗିଲା ଆକ୍ସନ୍ ସହ ଟିକେ ଆଉ ଟିକେ ରୋମାଣ୍ଟିକ୍ ସଙ୍ଗ ଗୋଟେ ଦୁଇଟା ଦରକାର ଥିଲା ଏଇ ଫିଲ୍ମରେ କାହିଁକିନା ଏଇ ଯେଉଁ କେବଳ ଏଇ ଯେଉଁ ଚିରିଙ୍ଗ ଚିରିଙ୍ଗ ସଙ୍ଗକୁ ନେଇକି ତ ହାଇଲାଇଟ୍ ବହୁତ ହେଉଛି ଆଉ ଟିକେ ଯଦି ଗୋଟେ ଲଭ୍ ଷ୍ଟୋରିରେ କିଛି ଗୋଟେ ସଙ୍ଗ ଥାଆନ୍ତା ବେଶୀ ବେଟର୍ ହୋଇଥାନ୍ତା ଏ ଯେଉଁ କର୍ମ ଫିଲ୍ମଟା ଦେଖିକି ମନ ତରିଳିଗଲା ଆଉ ପୁରା ବଢ଼ିଆ ହେଇଥିଲା ମାନେ ସୋ ସୁପର କେମିତି ଲାଗିଲା ହଁ ବହୁତ ଭଲ ଲାଗିଲା ଅନୁଭବ ମହାନ୍ତି ସୁପର ହିଟ୍ ପୁରା ବଡ଼ ଜବରଦସ୍ତ ଫିଲ୍ମ ହେଇଛି ମୁଁ ବହୁତ ବଡ଼ ଫ୍ୟାନ୍ ଅନମ୍ୟାରିଡ଼୍ରେ ବିଫୋର୍ ଥିଲି ଅନମ୍ୟାରିଡ଼୍ ମୁଁ ତାଙ୍କ ଫ୍ୟାନ୍ ସାର୍ଙ୍କ ସହିତ ଆସୁଛୁ ହଁ ହଁ ଦେଖିଲେ ବହୁତ ଭଲ ଲାଗିଲା ବହୁତ ଭଲ ହେଇଛି ସବୁ ସସ୍ପେନ୍ସ ରଖାହେଇଛି ଠିକ୍ ଅଛି ଥ୍ୟାଙ୍କ ୟୁ ସାର୍ ବି କହିଥିଲେ ମୁଁ ବି ନିଜ ଇଚ୍ଛାରେ ଆସିଛି ଆଜ୍ଞା ବହୁତ ଭଲ ଲାଗିଲା ନାଇଁ ପ୍ରାୟ ଭଲ ଲାଗିଲା ଦଶରୁ ଆଠ ଦେବୁ ବହୁତ ଭଲ ହେଇଛି ବହୁତ ଭଲ ଲାଗିଲା ଫିଲ୍ମ ଭାଇ ବହୁତ ବଢିଆ ହେଇଛି ଅନୁଭବ ମହାନ୍ତି ଆକ୍ଟିଂ ବହୁତ ବଢିଆ ଲାଗିଲା ପୁରା ସସ୍ପେନ୍ସ ଲାଷ୍ଟ ଯାଏଁ ବଢିଆ ହେଇଛି ବଢିଆ ଲାଷ୍ଟ ଟାଇମ୍ ଯାଏ ସସ୍ପେନ୍ସ ସେକେଣ୍ଡ ଟାଇମ୍ଟା ବହୁତ ମସ୍ତ ହେଇଛି ସମସ୍ତଙ୍କୁ ମିଳିବ ଆମ ସମସ୍ତଙ୍କୁ ମିଳିବ ଆମେ ଦିନେ ସେମିତି ଚାଲିଯିବା ସମସ୍ତଙ୍କୁ କର୍ମର ଫଳ ଭାଇ ମିଳିବ ବହୁତ ବଢିଆ ଲାଗିଲା ବହୁତ ଭଲ ହେଇଛି ଅନୁଭବ ମହାନ୍ତି ଏ ରୋଲ୍ ପାଇଁ ପରଫେକ୍ଟଲି ଫିଟ୍